ଆଜିରେ ମହା ଘୋଟାଲା। କୋଟି କୋଟି ଟଙ୍କା ହେରଫେର ହୋଇଥିବା ନେଇ ଅଭିଯୋଗ। ଥାନାରେ ପହଞ୍ଚିଲା ମାମଲା। କଟକ ତଳ ତେଲେଙ୍ଗା ବଜାରରେ ଥିବା ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ ନାମରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ନେଇ ହୋଇଛି ଅଭିଯୋଗ। ଏନେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି କିଛି ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ। ତଳ ତେଲେଙ୍ଗା ବଜାରରେ ଥିବା ୟୁସିସିର ଏକ ଶାଖା ରହିଛି ବୋଲି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନକୁ ଦର୍ଶାଇ ନୂଆ ସଦସ୍ୟଙ୍କ ନିକଟରୁ ବହୁ ବର୍ଷ ଧରି ଚାଲିଛି ଅର୍ଥଲୁଟ। ଏଭଳି କୌଣସି ଶାଖା ସଂସ୍ଥା ପଞ୍ଜୀକୃତ ହୋଇନଥିବା ବେଳେ ଯୋଜନାବଦ୍ଧ ଭାବେ ଅର୍ଥ ଲୁଟ୍ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏଠି ଗୋଟେ ଆସୋସିଏସନ ହୋଇଛି ଯେଉଁଟାର କି ଅସ୍ତିତ୍ୱ ବିଷୟରେ ଟିକେ ଆମର ସନ୍ଦେହ ହେଲା, କାରଣ ଗୋଟେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ହେଇଥିଲା, କିନ୍ତୁ ଆମର ଯେବେ ଟାଇଟଲ ରେଜିଷ୍ଟ୍ରେସନ ଦରକାର ପଡ଼ିଲା କି ଅନ୍ୟ କୌଣସି ସପୋର୍ଟ ଦରକାର ପଡ଼ିଲା, ଆମେ ଯେବେ ସେମାନଙ୍କ ପାଖକୁ ଆସିଲୁ, ସେମାନେ ଆମର ରେଜିଷ୍ଟ୍ରେସନ ନେଲେ, କିନ୍ତୁ ପଇସା କଲେକ୍ଟ କରାହେଲା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ ନାଁରେ, ଆଉ ରେଜିଷ୍ଟ୍ରେସନ ନମ୍ବର ବି ଟିକେ ଭୁଲଭାଲ ପଡ଼ିଥିଲା। ଆମେ ଯେବେ ତାଙ୍କୁ ବାଇଲସ୍ ମାଗିଲୁ କିମ୍ବା ଅଡିଟ୍ ମାଗିଲୁ, ଆଗ ତ ମେମ୍ବର ହେଇଗଲୁ, ମେମ୍ବର ହେଲା ପରେ ଯେହେତୁ ଆମେ ଯେଉଁ ପ୍ରକାର ସପୋର୍ଟ ପାଇବା କଥା ସେଇଟା ପାଇଲୁନି, ଏବଂ ଆମମାନଙ୍କ ମଧ୍ୟରୁ କିଛି ଜଣ ପ୍ରଡ୍ୟୁସରଙ୍କୁ ଇଭେନ୍ ମିସ୍ବିହେଭ୍ କରାଯାଇଛି ସେଠିକାର ଜଣେ କର୍ମଚାରୀଙ୍କ ଦ୍ୱାରା। ଆମର ଏଠି ସିଷ୍ଟମ ଖରାପ ଅଛି, ଯେଉଁଥିପାଇଁ କି ଆମର ସିନିୟର ପ୍ରଡ୍ୟୁସର ମାନେ କି ଫିଲ୍ମ କରୁନାହାନ୍ତି। ସିଷ୍ଟମ ମାନେ ହେଉଛି ଏଇ ଆସୋସିଏସନ, ଗୋଟେ ଦେଖନ୍ତୁ ଗୋଟେ ସଂସ୍ଥା ସେଠି ବୋର୍ଡ ଲେଖାଏନି, ମୋ କେବେ ଗୋଟେ ଲୋକ ଜାଣିବ ଗୋଟେ ଆସୋସିଏସନ, ଗୋଟେ ବୋର୍ଡ ରହିବନି, ସବୁ ଆଜ୍ଞା ଭିତରେ କାରବାର ଚାଲିଛି। କ୍ୟାସ୍ ପେମେଣ୍ଟ କାହିଁକି ନେବ ଆଜ୍ଞା, ମୋତେ କୁହନ୍ତୁ। ଗୋଟେ ଆସୋସିଏସନ ତାର ବ୍ୟାଙ୍କ ଆକାଉଣ୍ଟ ଥିବ, ଚେକ୍ ପେମେଣ୍ଟ ନେବ, ହ୍ୱାଇଟ୍ରେ ଦେବ, ହିସାବ ଦେବ, ସିଧା କଥା। ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା, ବିତରକ ଏବଂ ଏକ୍ଜିବିଟରଙ୍କ ବିଭିନ୍ନ ପ୍ରକାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି 1993 ମସିହାରେ ୟୁସିସିସିର ଗଠନ କରାଯାଇଥିଲା। ସୋସାଇଟ୍ସ ଆକ୍ଟ ଅନୁଯାୟୀ ଏହାକୁ ପଞ୍ଜୀକରଣ କରାଯାଇଛି। ନୂଆ ପ୍ରଡକ୍ସନ ହାଉସ୍, ବିତରକ, ଏକ୍ଜିବିଟର ମାନେ ଏହି ସଂସ୍ଥା ସହିତ ଯୋଡ଼ି ହୋଇ ରହିଛନ୍ତି। ହେଲେ କାର୍ଯ୍ୟନିର୍ବାହୀ କମିଟି ପାଇଁ ଅଫିସ ବିୟରର୍ସଙ୍କ ଦୀର୍ଘ 2 ଦଶନ୍ଧି ଧରି ନିର୍ବାଚନ ହୋଇନାହିଁ। ଗତକାଲି ସଞ୍ଜୟ କୁମାର ନାୟକ ସେ ଗୋଟେ ରିପୋର୍ଟ କରୁଥିଲେ କି ଆମର ଉତ୍କଳ ସିନେ ତାଙ୍କ ଚାମ୍ବର୍ସ ଆଣ୍ଡ କମର୍ସରୁ ସେ କିଛି ମିସ୍ଆପ୍ଲିକେସନ୍ ହେଇଛି ତାଙ୍କର 1993 ମସିହାରୁ ତାଙ୍କର ଆକ୍ଚୁଆଲି ତାଙ୍କ ରନ୍ କରୁଛି, ଆଉ ଏ ବିଷୟରେ ଆମର ଗୋଟେ ସେସନ୍ ଡାଏରୀ ହେଇଛି। ଆମେ ତାଙ୍କୁ ବି କହିଥିଲୁ କି ଆମେ ଯେଉଁ ଅଡିଟ୍ ରିପୋର୍ଟ ବି ପ୍ରିପେୟାର କରିବା ପାଇଁ, ଏବଂ ତା ସହିତ ଗୋଟେ ସବ୍ ଇନ୍ସପେକ୍ଟରକୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେ ତାର ତଦନ୍ତ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ହେଇସାରିଲା ପରେ ପରେ ଯଦି କୌଣସି କଗ୍ନିଜିବୁଲ କେସ୍ର ଅଭିଯୋଗ ପ୍ରମାଣିତ ହେବ ତେଣୁ କେସ୍ ବୋଲି ରେଜିଷ୍ଟ୍ରେଡ୍। କିଏ ଓ କାହିଁକି ଏପରି କାମ କଲା, ଦୀର୍ଘ ବର୍ଷ ପରେ କାହିଁକି ଏହି ମାମଲା ସାମ୍ନାକୁ ଆସିଲା, କାହିଁକି ପୂର୍ବରୁ ଏହି ସ୍ୱର ଉତ୍ତୋଳନ କରୁନଥିଲେ, ପ୍ରକୃତରେ ଏହି ଘଟଣାର ତଦନ୍ତ କରାଗଲେ ସତ୍ୟତା ସାମ୍ନାକୁ ଆସିପାରିବ ତ? କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।